ଭାରତ ଆରମ୍ଭ କରିବାକୁ ଥିବା କୋଭିଡ୍ ଟିକାକରଣ ଅଭିଯାନକୁ ହୁ ମୁଖ୍ୟଙ୍କ ଉଚ୍ଚ ପ୍ରଶଂସା। ଭାରତ ବିଶ୍ୱର ସବୁଠୁ ବଡ଼ ଟିକା ଉତ୍ପାଦନକାରୀ ଦେଶ ବୋଲି ଟ୍ୱିଟ୍ରେ ଲେଖିଛନ୍ତି ହୁର ମୁଖ୍ୟ। ଭାରତ କରୋନାର ନିରାକରଣ ପାଇଁ ସଂକଳ୍ପବଦ୍ଧ ବୋଲି କହିବା ସହିତ ଟ୍ୟାଗ୍ କରିଛନ୍ତି ମୋଦିଙ୍କୁ। ମାଇକ୍ରୋସଫ୍ଟର ମାଲିକ ବିଲ୍ ଗେଟ୍ସ ମଧ୍ୟ ଭାରତ ଓ ପ୍ରଧାନମନ୍ତ୍ରୀଙ୍କୁ କରିଛନ୍ତି ପ୍ରଶଂସା। ମାରାତ୍ମକ କରୋନା ମୁକାବିଲା ପାଇଁ ଭାରତ ନେଇଥିବା ପଦକ୍ଷେପକୁ ମଙ୍ଗଳବାର ଦିନ ଟ୍ୱିଟ୍ ଯୋଗେ ପ୍ରଶଂସା କରିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁର ମୁଖ୍ୟ ଟେଡ୍ରସ୍ ଅଧନେମ୍ ଘେବ୍ରେସେସ୍। ଭାରତ ଟିକା ଉତ୍ପାଦନରେ ବିଶ୍ୱର ସବୁଠୁ ବଡ଼ ଦେଶ ହୋଇଥିବାରୁ କରୋନାର ନିରାକରଣ ପାଇଁ ଉଚିତ ପଦକ୍ଷେପ ନେଇଛି ବୋଲି କହିଛନ୍ତି ହୁ ମୁଖ୍ୟ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟ୍ୟାଗ୍ କରିବା ସହିତ ତାଙ୍କ ଉଦ୍ୟମକୁ ମଧ୍ୟ ପ୍ରଶଂସା କରିଛନ୍ତି ଟେଡ୍ରସ୍। ଯଦି ଆମେ ଏକାଠି ହୋଇ ଏ ଦିଗରେ କାର୍ଯ୍ୟ କରିବା ତାହେଲେ ପ୍ରଭାବଶାଳୀ ଏବଂ ନିରାପଦ ଟିକା ଦ୍ୱାରା ବିଶ୍ୱକୁ ରକ୍ଷା କରିପାରିବା ବୋଲି ଆଶା ପ୍ରକାଶ କରିଛନ୍ତି ସେ। ଭାରତର ସେରମ୍ ଇନ୍ଷ୍ଟିଚ୍ୟୁଟ୍‌ଠାରେ ବିଭିନ୍ନ ରୋଗ ପାଇଁ ସବୁଠୁ ଅଧିକ ଟିକା ଉତ୍ପାଦନ ହେଉଥିବା ବେଳେ ଭାରତ ପାଲଟିଛି ବିଶ୍ୱର ସବୁଠୁ ଅଧିକ ଟିକା ଉତ୍ପାଦନକାରୀ ଦେଶ। ଏବେ ସେରମ୍ ପାଖରେ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା, ନୋଭାଭ୍ୟାକ୍ସ ଏବଂ ଗାମେଲିଆ ରିସର୍ଚ୍ଚ ଇନ୍ଷ୍ଟିଚ୍ୟୁଟ୍‌ର ଗବେଷଣା ପ୍ରସ୍ତୁତ ଟିକା ଉତ୍ପାଦନ କରିବାର ଅଧିକାର ରହିଛି। ନିକଟରେ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକାର କୋଭିସିଲ୍ଡ ଟିକା ପାଇଁ ସେରମ୍ ଇନ୍ଷ୍ଟିଚ୍ୟୁଟ୍ ଏବଂ ପ୍ରଥମ ସ୍ୱଦେଶୀ ଟିକା କୋଭାକ୍ସିନ୍ ପାଇଁ ଭାରତ ବାୟୋଟେକ୍‌କୁ ପ୍ରାଥମିକ ପର୍ଯ୍ୟାୟରେ ମଞ୍ଜୁରୀ ମିଳୁଥିବାରୁ ଖୁବ୍ ନିକଟରେ ଦେଶରେ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ, ଯେଉଁଥିରେ ପ୍ରାୟ 30 କୋଟି ଲୋକଙ୍କୁ ଟିକା ଦେବାର ଯୋଜନା ରହିଛି। ଏହା ମଧ୍ୟ ବିଶ୍ୱର ସବୁଠୁ ବଡ଼ ଟିକାକରଣ ଅଭିଯାନର ମାନ୍ୟତା ପାଇଛି। ସେହିପରି ଭାରତର ପ୍ରଥମ ପର୍ଯ୍ୟାୟରେ ଏତେ ସଂଖ୍ୟକ ଲୋକଙ୍କ ପାଇଁ ଟିକାଦାନର କାର୍ଯ୍ୟକ୍ରମ ହାତକୁ ନେଇଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟ୍ୱିଟ୍ ଯୋଗେ ପ୍ରଶଂସା କରିଛନ୍ତି ସେରମ୍ ଇନ୍ଷ୍ଟିଚ୍ୟୁଟ୍‌କୁ ଟିକା ଉତ୍ପାଦନ ପାଇଁ ଆର୍ଥିକ ସହାୟତା ପ୍ରଦାନ କରିଥିବା ବିଲ୍ ଏବଂ ମେଲିଣ୍ଡା ଗେଟ୍ସ ଫାଉଣ୍ଡେସନ୍‌ର ପ୍ରତିଷ୍ଠାତା ବିଲ୍ ଗେଟ୍ସ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।